ପତିଙ୍କଠାରୁ ଏହି ସାତଟି କଥା ଲୁଚେଇକି ରଖିଥାନ୍ତି ପତ୍ନୀମାନେ। କୁହାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ସ୍ୱଚ୍ଛତା ରହିବା ଅତ୍ୟନ୍ତ ଜରୁରୀ ଅଟେ। ଗୋଟିଏ ଦୃଢ଼ ସମ୍ପର୍କ ପାଇଁ ସେମାନେ ପରସ୍ପରଠାରୁ କିଛି ଲୁଚେଇବା ଉଚିତ ନୁହେଁ। ତେଣୁ ସାତ ଫେରା ନେବା ବେଳେ ମଧ୍ୟ ସ୍ୱାମୀ ସ୍ତ୍ରୀ ପ୍ରତିଶ୍ରୁତି କରିଥାନ୍ତି ଯେ ସେମାନେ ବିବାହ ପରେ ପରସ୍ପରଠାରୁ କିଛି ଲୁଚାଇବେ ନାହିଁ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପତ୍ନୀମାନେ ଅନେକ ଜିନିଷ ନିଜ ସ୍ୱାମୀଙ୍କଠାରୁ ଲୁଚାଇ ରଖନ୍ତି। ସ୍ୱାମୀ ଏହା ଜାଣନ୍ତି ନାହିଁ। ପତ୍ନୀମାନେ ଏହି କଥାଗୁଡ଼ିକ ଅତି ସ୍ପଷ୍ଟ ଭାବରେ ମିଛ କୁହନ୍ତି। ସେ ଏ ବିଷୟରେ ସ୍ୱାମୀକୁ କିଛି କୁହନ୍ତି ନାହିଁ, ଯଦିଓ ଏହି ଜିନିଷଗୁଡ଼ିକୁ ସେମାନଙ୍କଠାରୁ ଲୁଚାଇବା କେବଳ ସେମାନଙ୍କ ସମ୍ପର୍କକୁ ମଜବୁତ କରେ। ଯଦି ସେ ଏହି କଥାକୁ ତାଙ୍କ ସ୍ୱାମୀଙ୍କୁ କୁହନ୍ତି, ତେବେ ସେମାନଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାମୀଙ୍କୁ ଏହି କଥା ଲୁଚେଇ ରଖିଥାନ୍ତି ସ୍ତ୍ରୀମାନେ। ନମ୍ବର 1, ପ୍ରତ୍ୟେକ ମହିଳା ତାଙ୍କ ସ୍ୱାମୀଙ୍କ ବ୍ୟତୀତ କାହାକୁ ନା କାହାକୁ ଲୁଚି ଛପି ଚାହିଁଥାନ୍ତି। ଏହାକୁ ଆପଣ ତାଙ୍କ ସିକ୍ରେଟ୍ କ୍ରସ୍ ରୂପରେ ମଧ୍ୟ ଦେଖିପାରିବେ। ସେ ମନରେ ମନରେ ସେମାନଙ୍କୁ ପସନ୍ଦ କରନ୍ତି। ଏହା ପଡ଼ୋଶୀ, କଲେଜ ସାଙ୍ଗ କିମ୍ବା ସେଲିବ୍ରିଟି ହୋଇପାରେ। ସେ କେବେ ବି ଏହି ସିକ୍ରେଟ୍ କ୍ରସ୍ କଥାକୁ ସ୍ୱାମୀଙ୍କ ସହ ସେୟାର କରନ୍ତି ନାହିଁ, ଅନ୍ୟଥା ଉଭୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ। ନମ୍ବର 2, ପତ୍ନୀ ପ୍ରାୟତଃ ସ୍ୱାମୀଙ୍କ ମନ ରଖିବା ପାଇଁ ତାଙ୍କ ହଁରେ ହିଁ ହଁ କରିଦିଅନ୍ତି। ତେବେ ସେ ପତିଙ୍କ ନିଷ୍ପତ୍ତିରେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସ୍ୱାମୀଙ୍କ ସହ କୌଣସି ଝଗଡ଼ା ନ ହେଉ, ସେଥିପାଇଁ ସେ ନ ଚାହିଁକି ମଧ୍ୟ ତାଙ୍କ କଥାରେ ସହମତି କରନ୍ତି। ନମ୍ବର 3, ପତ୍ନୀମାନେ ବେଳେବେଳେ ରୋମାନ୍ସ ସମୟରେ ନିଜ ସ୍ୱାମୀଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ସ୍ୱାମୀ ତାଙ୍କୁ ପଚାରନ୍ତି ଯେ ଏହାକୁ ଉପଭୋଗ କରିଛନ୍ତି କି ନାହିଁ, ସେ ନିଜ କ୍ଳାନ୍ତ ସ୍ୱାମୀଙ୍କୁ ଦେଖିକି ମିଛରେ କୁହନ୍ତି, "ହଁ, ଏହା ବହୁତ ମଜା ଥିଲା।" କିନ୍ତୁ ବାସ୍ତବରେ ତାଙ୍କର ଅଧିକ ରୋମାନ୍ସ କରିବାର ଇଚ୍ଛା ଅଧୁରା ରହିଯାଏ। ନମ୍ବର 4, ପତ୍ନୀମାନେ ନିଜ ଟଙ୍କା ସଞ୍ଚୟ ବିଷୟରେ ନିଜ ସ୍ୱାମୀଙ୍କୁ କଦାପି ଜଣାନ୍ତି ନାହିଁ। ସେ ବେଳେବେଳେ ସ୍ୱାମୀଙ୍କ ଠାରୁ ଟଙ୍କା ଚୋରି କରନ୍ତି କିମ୍ବା କିଛି ଖର୍ଚ୍ଚ ବାହାନା କରି ଅଧିକ ଟଙ୍କା ନେଇଥାନ୍ତି। ତଥାପି ଯେତେବେଳେ ଘରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ, ସେତେବେଳେ କେବଳ ପତ୍ନୀଙ୍କ ସଞ୍ଚୟ ଉପଯୋଗୀ ହୋଇଥାଏ। ନମ୍ବର 5, ପତ୍ନୀ ପ୍ରାୟତଃ ନିଜ ଶରୀର ସହିତ ଜଡ଼ିତ ରୋଗର ରହସ୍ୟ ଲୁଚାନ୍ତି। ସ୍ୱାମୀ ତାଙ୍କ ବିଷୟରେ ଅଧିକ ଚିନ୍ତା କରନ୍ତି କିମ୍ବା କୌଣସି ଅଧିକ ଟେନସନ୍ ନ ନିଅନ୍ତୁ, ସେଥିପାଇଁ ସେ ଏମିତି କରନ୍ତି। ତେଣୁ ସେ ତାଙ୍କ ଶରୀର ସହିତ କିଛି ଜଡ଼ିତ ସମସ୍ୟା ତାଙ୍କୁ କୁହନ୍ତି ନାହିଁ। ନମ୍ବର 6, କୁହାଯାଏ ଯେ ମହିଳାମାନଙ୍କ ପେଟରେ କିଛି କଥା ରହିନଥାଏ। ସ୍ୱାମୀ ତାଙ୍କୁ ଏପରି ଅନେକ ରହସ୍ୟ କୁହନ୍ତି, ଯାହା ଅନ୍ୟମାନଙ୍କ ସହ ବାଣ୍ଟିବା ଉଚିତ ନୁହେଁ। କିନ୍ତୁ ସେହି ଜିନିଷ ପତ୍ନୀମାନେ ପେଟରେ ହଜମ କରନ୍ତି ନାହିଁ ଏବଂ ସେମାନେ ନିଜ ସ୍ୱାମୀଙ୍କ ରହସ୍ୟ ଅନ୍ୟମାନଙ୍କୁ କହିଦିଅନ୍ତି। ନମ୍ବର 7, ପତ୍ନୀମାନେ ସେମାନଙ୍କର ଅତୀତ ସମ୍ପର୍କ ବିଷୟରେ ନିଜ ସ୍ୱାମୀଙ୍କୁ କୁହନ୍ତି ନାହିଁ, ଯେପରି ସେ ସ୍କୁଲ, କଲେଜରେ କେତେ ପ୍ରେମିକ ଥିଲେ କିମ୍ବା କେତେ ଲୋକଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଏପରି କଥା ଶୁଣିବା ଦ୍ୱାରା ସ୍ୱାମୀଙ୍କ ସହ ସମ୍ପର୍କ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ସେମାନଙ୍କୁ ଲୁଚେଇବା ଭଲ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।